ହ୍ୟାଲୋ ପିଲାମାନେ, ଗୁଡ଼୍ ଇଭିନିଂ ଟୁ ଅଲ୍। ଆଜି ଗଣିତର ଆଉ ଗୋଟେ ଚାପ୍ଟର କରିବା। ଦେଖ, ବୃତ୍ତ ଏହା ସମ୍ବନ୍ଧୀୟ ମାପ। ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କୁହାଯାଏ? ଧର ମୁଁ ବୃତ୍ତ ଗୋଟେ ଅଙ୍କନ କଲି, ବୃତ୍ତର କେନ୍ଦ୍ରବିନ୍ଦୁ ଦେଲି, କେନ୍ଦ୍ରଠାରୁ ବୃତ୍ତର ଉପରିସ୍ଥ ଏକ ବିନ୍ଦୁକୁ, କେନ୍ଦ୍ର ଉପରିସ୍ଥ ଗୋଟେ ବିନ୍ଦୁ, ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ସହିତ ମୁଁ ଯୋଗ କଲି। ଏଇଟା ହେଉଛି ବୃତ୍ତର ଗୋଟେ ଜ୍ୟା, ସରି, ବୃତ୍ତ ଏକ ବ୍ୟାସାର୍ଦ୍ଧ। ଯଦି କେନ୍ଦ୍ରବିନ୍ଦୁରୁ ବୃତ୍ତର ଯେକୌଣସି ଜାଗା ଆମେ ଯଦି ଯୋଗ କରିବା, ତାକୁ ଆମେ ବ୍ୟାସାର୍ଦ୍ଧ ବୋଲି କହୁଛେ। ଯଦି ବୃତ୍ତ କେନ୍ଦ୍ର ପୁରା ଯଦି ଯୋଗ କରିବା, ଏପଟ ସେପଟ ପୁରା ଯୋଗ କରିବା, ତାହେଲେ ତାକୁ ଆମେ ବ୍ୟାସ ବୋଲି କହିବା। କେନ୍ଦ୍ରକୁ ଛାଡ଼ି ଆଉ ଯେକୌଣସି ଯଦି ଆମେ ଯୋଗ କରିବା ଯେଉଁ ଜାଗା ମଧ୍ୟ, ତାକୁ ଆମେ ଜ୍ୟା ବୋଲି କହିବା। ବୁଝିପାରୁଛ? ତେଣୁ ଉତ୍ତର କ'ଣ ହେଲା? ଏକ ବ୍ୟାସାର୍ଦ୍ଧ। ଗୋଟିଏ ବୃତ୍ତର କେତୋଟି କେନ୍ଦ୍ରବିନ୍ଦୁ ରହିପାରିବ? ଗୋଟିଏ ବୃତ୍ତର କେତେ କେନ୍ଦ୍ରବିନ୍ଦୁ ରହିପାରିବ? ଗୋଟିଏ। ବୃତ୍ତର ଏକ ପରିସୀମା ଅଛି। ବୃତ୍ତ ପରିସୀମା ହେଉଛି 2 ପାଇ ଆର୍ ଅଛି। ବୃତ୍ତ ଏକ ଆବଦ୍ଧ ଚିତ୍ର, ତ ଚାରିଆଡ଼େ ଘୋଡ଼େଇ ଅଛି, ଚାରିକାନି ଆଡ଼ୁ ତ ଚିତ୍ର। ବୃତ୍ତର ଗୋଟିଏ ମାତ୍ର ବ୍ୟାସାର୍ଦ୍ଧ ସମ୍ଭବ, ଏଇଟା ହେଉଛି ଭୁଲ, କାରଣ ବୃତ୍ତର ଅସଂଖ୍ୟ ବ୍ୟାସାର୍ଦ୍ଧ ହେଇପାରିବ। ବୃତ୍ତର ଅସଂଖ୍ୟ ବ୍ୟାସାର୍ଦ୍ଧ ହେଇପାରିବ। ତ କ ଅପସନ୍, ଗ ଅପସନ୍ ହେଉଛି ଭୁଲ, କ ଖ ଠିକ୍। ଦେଖିଲ କଟା ପିଲାମାନେ? ଖ। ପାର୍ଶ୍ୱସ୍ଥ ବୃତ୍ତ ଚିତ୍ରରେ କ ଖ କୁ ବୃତ୍ତର କ'ଣ କୁହାଯାଏ? କ ଖ ଦେଖ, କେନ୍ଦ୍ରବିନ୍ଦୁ କ ଅଛି, ବୃତ୍ତର ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ଖ ଅଛି। କ ଖ ହେଉଛି ବୃତ୍ତର ଏକ ବ୍ୟାସାର୍ଦ୍ଧ। ଗୋଟିଏ ବୃତ୍ତର କେତୋଟି ବ୍ୟାସ ସମ୍ଭବ? ମୁଁ କହିଲି, ଆଗରୁ କହିଛି ମୁଁ, ଗୋଟିଏ ବୃତ୍ତରେ ଆମେ ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା। ତ ଅସଂଖ୍ୟ ବା ଅନେକ। ପାର୍ଶ୍ୱସ୍ଥ ଚିତ୍ରରେ ପ୍ରଥମ ବୃତ୍ତର ଏକ ବ୍ୟାସାର୍ଦ୍ଧ କିଏ? ଦେଖ, ପ୍ରଥମ ବୃତ୍ତ ଯେଉଁ ଅଛି, ପ୍ରଥମ ବୃତ୍ତର କେନ୍ଦ୍ରବିନ୍ଦୁ କ, ଦ୍ୱିତୀୟ ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଖ। ତ କ ଟୁ ଘ ପର୍ଯ୍ୟନ୍ତ ହେଉଛି ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ, ଆଉ ଖ ଟୁ ଗ ହେଉଛି ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ। ସେ ପ୍ରଥମ ବୃତ୍ତ ପଚାରିଛି, ତ କ ଘ। ଗୋଟିଏ ବୃତ୍ତର ବ୍ୟାସ ଏହା ବ୍ୟାସାର୍ଦ୍ଧର କେତେ ଗୁଣ? ପିଲାମାନେ ଦେଖ, ଗୋଟିଏ ବୃତ୍ତର ଏଇଠି ହେଉଛି ବ୍ୟାସାର୍ଦ୍ଧ, ଏଇଠି ହେଉଛି ଆଉ ଗୋଟେ ବ୍ୟାସାର୍ଦ୍ଧ, ତ ଦୁଇଟା ମିଶିଲେ ବ୍ୟାସ ହେଇଗଲା। ତ ବ୍ୟାସ ବ୍ୟାସାର୍ଦ୍ଧର 2 ଗୁଣ। ଏକ ଚକର ବ୍ୟାସାର୍ଦ୍ଧ 2 ମିଟର ହେଲେ ଏହାର ଉଚ୍ଚତା କେତେ? ଧର ଗୋଟେ ବୃତ୍ତ ଦେଲି ମୁଁ, ବୃତ୍ତ ବ୍ୟାସ ବ୍ୟାସାର୍ଦ୍ଧ ଦେଲି 2, ଧର ଏଠି 2 ଦେଲି, ଉଚ୍ଚତା ହେଲେ ଆଉ ଲମ୍ବି ସେତିକି ଉଚ୍ଚ ଉପରୁ କରିଦିଅ, ତ ସେ ହେଲା ବ୍ୟାସ। ତ 2 2 କେତେ ହେଲା? 4 ମିଟର। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 7 ସେମି ହେଲେ ଏହାର ବ୍ୟାସ କେତେ? ତାର 2 ଗୁଣ, 7 2 ଗୁଣେ 14 ସେମି। ଗୋଟିଏ ବୃତ୍ତର ବ୍ୟାସ 16 ସେମି ହେଲେ ବ୍ୟାସାର୍ଦ୍ଧ କେତେ? ଧର ଗୋଟେ ବୃତ୍ତ ହେଲା, ଯଦି ପୁରାଟା ଯଦି 16 ହେଲା, 16 ସେମି ପୁରାଟା, ତାହେଲେ ଅଧୁଟି କେତେ? ବ୍ୟାସାର୍ଦ୍ଧ ଅଧା, ତ କେତେ ହେବ? 16 ହରଣ 2, 8 ସେମି। ଏକ ବୃତ୍ତର ବ୍ୟାସାର୍ଦ୍ଧ ଏହାର ବ୍ୟାସର କେତେ ଅଂଶ? ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ବ୍ୟାସର ଅଧା, ବ୍ୟାସର ଅଧା, ତ 1/2 ଅଂଶ। ପାର୍ଶ୍ୱ ଚିତ୍ରରେ ଏକ ବୃତ୍ତ ଯାହାର କେନ୍ଦ୍ର କ, କ ଖ 4 ସେମି, ମାନେ ଏକ ବ୍ୟାସାର୍ଦ୍ଧ ହେଲା 4 ସେମି। ଗ ଘ 50 କେତେ ହେବ? ଗ ଟୁ ଘ ଦେଖ, କ ଗ ଟୁ ଗଲେ ଗ ଗ କ ହେଲା 4 ସେମି, କ ଘ ହେଲା 4 ସେମି, ତ ମୋଟ ହେଲା 8 ସେମି। କାର୍ ଚକର ଆକାର କିପରି? ଗୋଲାକାର, ତାକୁ କହୁଛନ୍ତି ଆମେ ବୃତ୍ତାକାର, ଗୋଲାକାର ବା ବୃତ୍ତାକାର। ନେକ୍ସଟ, ସ୍ତ୍ରୀ ଲୋକ ପିନ୍ଧୁଥିବା ଚୁଡ଼ିର ଆକାର କିପରି? ଦେଖିଥିବ ପିଲାମାନେ, ଚୁଡ଼ି କୋଉଟା? ଗୋଲାକାର। ବା ବୃତ୍ତାକାର। ପାର୍ଶ୍ୱସ୍ଥ ଚିତ୍ରଟି ଏକ ବୃତ୍ତ ଯାହାର କେନ୍ଦ୍ର ଗ, କ ଖ 7 ସେମି। କ ଖ ମାନେ ପୁରାଟା 7 ସେମି ଦେଇଛି, ପୁରାଟା ବ୍ୟାସ। ଗ ଘ କେତେ? ଗ ଘ, ଗ ଘ ହେଉଛି ବ୍ୟାସାର୍ଦ୍ଧ, ମାନେ ବ୍ୟାସର ଅଧା। ତ 7 ସେମି ହରଣ 2 କରିବା। ତ 7 2 ହରଣ କଲେ କେତେ ହେବ? 2 ତିରିକି 6, ବଳିଲା 1, ଦଶମିକ ପକେଇଲେ 10, 2 ପଞ୍ଚା 10, 0। ତ ଆଇଲା 3.5 ସେମି। ପିଲାମାନେ ବୁଝିଲା? ଯଦି କ'ଣ ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you.